ଘରଠାରୁ କବାଟ ବଡ଼ ନୁହେଁ କି କବାଟ ଠାରୁ ତାଲା ବଡ଼ ନୁହେଁ, ତାଲା ଠାରୁ ଚାବି ବଡ଼ ନୁହେଁ। ଚାବି ଏତେ ଛୋଟ ହେଇକି ବି ପୁରା ଘରକୁ ଖୋଲିଦିଏ। ଠିକ୍ ସେଇଭଳି ଗୋଟେ ଛୋଟ ଛୋଟ ଆଇଡ଼ିଆ ପୁରା ମଣିଷର ଜୀବନ ବଦଳେଇ ଦିଏ। ତ ଆଜି ମୁଁ ଗୋଟେ କଥା କହିବି ଯାହାକି ହୁଏତ ଜୀବନ ବଦଳେଇ ଦେଇପାରେ। ବଡ଼ ସଫଳ ମଣିଷ ଆପଣମାନେ ଦେଖିଥିବେ, ସେମାନେ କ'ଣ ଆପଣାଉଛନ୍ତି ଯାହାଦ୍ୱାରା କି ସଫଳ ହେଉଛନ୍ତି। ତ ବେପାର ଆଉ ବାଣିଜ୍ୟ ଏହା ସମାନ ନୁହେଁ, ଏହା ଅଲଗା। ବେପାରର ଅର୍ଥ ହେଉଛି ବ୍ୟୟ ଯାହା ଖର୍ଚ୍ଚ କରାଯାଇଥାଏ ତାକୁ କେତେ ଶୀଘ୍ର ପାର ଲଗାଇ ଯାଇପାରେ। ହଉ ଯେ 5 ଟଙ୍କା ହଉ 10 ଟଙ୍କା ଜିନିଷ ଆଗ ଜଲ୍ଦି ପାର କରିଦିଆଯାଏ, ତାକୁ ବେପାର କୁହାଯାଏ। ଯେମିତିକି ସାମାନ୍ୟ ସାଧାରଣ ଧରି ନିଅନ୍ତୁ ପନିପରିବା ଫଳ ବେପାର, ଏଇଟା ରହିବନି, ପଚିଯିବ। ଦେଖ 10 ଟଙ୍କା ହଉ ପଛେ ତୁ ନେଇଯା, ଯେତେ ଶୀଘ୍ର ସରେଇଦେବ ନୂଆ ମାଲ ଆଣିବ, ପୁଣି ଫ୍ରେଶ୍ ଦେଖାଯିବ, ପୁଣି ନୂଆ ଦେଖାଯିବ, ତାକୁ ବେପାର କହନ୍ତି। ଆଉ ବାଣିଜ୍ୟ, ବାଣିଜ୍ୟ ବସତେ ଲକ୍ଷ୍ମୀ। ବାଣିଜ୍ୟ କ'ଣ? ବାଣୀ। ଦେଖିବେ ସଫଳ ବ୍ୟକ୍ତି କେବେ ଖରାପ କଥା କହୁନଥିବ, ଖରାପ ଭାଷା ବ୍ୟବହାର କରୁନଥିବ। ଯେତେ ରାଗିଲେ ବି ସେ ଥଣ୍ଡା ମାଇଣ୍ଡରେ ଠିକ୍ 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 ଶବ୍ଦ, ଠିକ୍ ଠିକ୍ ଶବ୍ଦ, ଭଲ ଭଲ ଶବ୍ଦ ବାଛିକି ସେ କହୁଥିବ। ସେଥିପାଇଁ କୁହାଯାଏ ବାଣିଜ୍ୟ ବସତେ ଲକ୍ଷ୍ମୀ। ବେପାର କରନ୍ତୁ, ବ୍ୟବସାୟ କରନ୍ତୁ, ଯାହା ବି କରନ୍ତୁ, ବାଣୀ ଯଦି ଠିକ୍ ନାହିଁ ତାହେଲେ ସେ କୌଣସି ବେପାର ବାଣିଜ୍ୟରେ ସଫଳ ହେଇପାରିବନି। ସେଥିପାଇଁ ବାଣୀରେ ଲକ୍ଷ୍ମୀ ବସିଥାନ୍ତି କୁହାଯାଏ। ସେଥିପାଇଁ ବାଣୀକୁ ଠିକ୍ କରନ୍ତୁ। ଯଦି ବି କୌଣସି ଗାଳି ଫାଳି ମନ ଭିତରେ ଅଛି ତା ବାହାରିବ, ସେଇଟା ବଡ଼ କଥା ନୁହେଁ। ଆମେ ଜାଣିଥିବେ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ନୀଳକଣ୍ଠ କୁହାଯାଇଥିଲା ଶିବଙ୍କୁ, ଶିବ ବିଷ ପାନ କରିଦେଇଥିଲେ। ଯଦି ପ୍ରାକ୍ଟିକାଲି ଆମେ ଭାବିବା, ବିଷ ପାନ କରିବା ଅର୍ଥ କ'ଣ? ସେ ଯେଉଁ ଖରାପ କଥା, ଅନ୍ୟର ବିରୁଦ୍ଧରେ ଯେଉଁ ରାଗ ଅହଙ୍କାର ଯେଉଁ ଇଏଟାକୁ, ତାକୁ ବାହାର ନ କରିକି ତାକୁ ଏ କଣ୍ଠରେ ଅଟକେଇକି ରଖିବାଟା ହେଉଛି ନୀଳକଣ୍ଠ ସ୍ୱରୂପ। ତ ସେଟାକୁ କେବେ ଏଠୁ ବାହାରକୁ ବାହାରିଲେ ମଣିଷ ଖରାପ ହେଇଯାଏ, ଆଉ ସେଟା ଯଦି ଏଇଠି ରହିବ ତାହେଲେ ମଣିଷ ତାଣ୍ଡବ କରିପାରିବ। ଏଠୁ ତାକୁ ବାହାର କରିବାକୁ ଦିଅନ୍ତୁନି। ବାଣୀରେ ମଧୁରତା ରଖନ୍ତୁ, ସୁଶବ୍ଦ ବାଛିକି କୁହନ୍ତୁ, ଜୀବନରେ ଉନ୍ନତି କରିବେ। ଜୟ ଜଗନ୍ନାଥ।